ବିବାହ ପରେ ପ୍ରେମ ସମ୍ପର୍କ ରଖି ପୂର୍ବ ପ୍ରେମିକଙ୍କ ସହ ଫେରାର ମାରିବା ପଡ଼ିଲା ମହଙ୍ଗା। ସ୍ତ୍ରୀ ନିଜ ପ୍ରେମିକ ସହ ଫେରାର, ସ୍ୱାମୀ ଧରିଲା, ନିର୍ଧୁମ ଛେଚିଲା ଓ ଚପଳ ମାଳରେ ସ୍ୱାଗତ କରି ଖମ୍ବରେ ବାନ୍ଧିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ତୁରେକେଲା ଥାନା ଅନ୍ତର୍ଗତ ଡୁମେର ମୁଣ୍ଡା ଗାଁରୁ। ଜଣେ ବିବାହିତା ମହିଳା ତାଙ୍କ ପ୍ରେମିକ ସହ ଫେରାର ମାରୁଥିବା ସମୟରେ ଧରା ପଡ଼ିଲେ। ଚପଳ ମାଳା ସହ ନିର୍ଧୁମ ଛେଚା ଖାଇଲେ ପ୍ରେମିକ ସହ ପ୍ରେମିକା ସ୍ତ୍ରୀ ଓ ଅନ୍ୟ ଜଣେ ଯୁବକ। ସୂଚନା ଅନୁସାରେ ଗତ କିଛି ମାସ ପୂର୍ବରୁ ମହଖଣ୍ ଗ୍ରାମର ଯଶୋବନ୍ତ ରଣା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ସେ ବିବାହରେ ରାଜି ନଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଜବରଦସ୍ତି ବିବାହ କରିବାକୁ ବାଧ୍ୟ କରିଥିଲେ, ଯାହାଫଳରେ ସେ ତାର ପ୍ରେମିକ ସହ ଶୁକ୍ରବାର ସକାଳ ଫେରାର ମାରୁଥିବା ବେଳେ ଚାନ୍ଦୋତରା ଛକରେ ତାଙ୍କ ସ୍ୱାମୀ ଧରି ପକାଇ ଗାଁକୁ ଆଣି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଉଭୟ ପ୍ରେମିକ ଓ ପ୍ରେମିକାଙ୍କୁ ନିର୍ଧୁ ମାଡ଼ ମାରିବା ସହ ଚପଳ ମାଳା ପିନ୍ଧାଇଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳକୁ ତୁରେକେଲା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ତୁରେକେଲା ଥାନାରେ ରଖିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।